ମୋର ପ୍ରିୟ ଫ୍ୟାମିଲି ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣ ଜାଣିଥିବେ ଯେ ସିଟି ପରୀକ୍ଷାର ଅନଲାଇନ୍ ଆପ୍ଲାଏ ଆଗାମୀ ମେ ମାସରେ ହେବା ପାଇଁ ଆପଣଙ୍କର ଯାଉଛି ଏବଂ ପରୀକ୍ଷା ଆପଣଙ୍କର ଆଗାମୀ ଜୁନ୍ ମାସରେ ଆପଣଙ୍କର ହେବ। ବହୁତ ସାରା ସିଫ୍ଟରେ ଆପଣଙ୍କର ପରୀକ୍ଷା ହେବ। ଏ ବର୍ଷ ଏକ୍ସପେକ୍ଟେଡ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର କରିଛି ପାଖାପାଖି 1,20,000ରୁ ଅଧିକ ପିଲା ଆପଣଙ୍କର ଆପ୍ଲାଏ କରିବେ। ଏବଂ ସିଟି ହେଉଛି ଗୋଟେ ଏମିତିକା ପରୀକ୍ଷା ଯଦି କେବଳ ଆପଣ ଅନଲାଇନ୍ ଆପ୍ଲାଏ କରିଦେବେ ନା ହେଲେ ବି ଆପଣ କ୍ୱାଲିଫାଏ କରିଯିବେ। କିନ୍ତୁ ଆପଣ ଖାଲି ଏହି ଗୋଟିଏ ମାତ୍ର ପ୍ଲାନିଂ ଭିଡ଼ିଓକୁ ଖାଲି ଦେଖିଦେଇଥିବେ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସିଟି ପ୍ଲାନିଂ ଭିଡ଼ିଓ ବାଇ ଲକ୍ଷ୍ମୀଧର ସାର୍। ଆଉ ଖାଲି ଯେମିତି ମୁଁ ଆପଣଙ୍କୁ କହିଛି ଖାଲି ସେମିତିକା ୱେରେ ଖାଲି ପଢ଼ି ଦିଅନ୍ତୁ। କିଛି ଅଲଗା ଜିନିଷ ପଢ଼ିବାର ନାହିଁ। ଯେଉଁମାନେ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ତ କିଛି ବି ଅଲଗା ଜିନିଷ ଦେଖିବାର ହିଁ ନାହିଁ। ଠିକ୍ ଅଛି, ଖାଲି ଆପଣ ଦେଖିଦେବେ, ଫର୍ମ ଆପ୍ଲାଏ କରିଦେବେ ଏବଂ ଖାଲି ଫର୍ମ ଆପ୍ଲାଏ କରିଦେବେ ଆଉ ଏହି ପ୍ଲାନିଂ ଭିଡ଼ିଓକୁ ଯେମିତି ଆପଣ ଦେଖିବେ। ଠିକ୍ ଅଛି, କ୍ଲାସ୍ ଆପଣଙ୍କ ପାଇଁ ସବୁଦିନ ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ କ୍ଲାସ୍ ଆପଣଙ୍କର କରାହେଉଛି। ତ ଲାଇକ୍ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ ଯେ ସିଟି ସମ୍ପର୍କରେ ଆପଣଙ୍କର ଏବଂ ବିଏଡ଼୍ ପରୀକ୍ଷା ଥରେ ଅଲରେଡ଼ି ସିଲାବସ୍ ଆପଣଙ୍କର 50 ଥର କଭରେଜ୍ ଆପଣଙ୍କର ହେଇଯାଇଛି। ଆଉ ଏଇ ମେ ମାସରେ ଆପଣଙ୍କର ଆଉ 2ରୁ 3 ଥର ଆମେ ସିଲାବସ୍ ଆପଣଙ୍କର କଭରେଜ୍ କରିଦେବା। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଚାଲନ୍ତୁ ତାହେଲେ କାଳ ବିଳମ୍ବ ନ କରିକି ଆରମ୍ଭ କରିବା। ଦେଖିବେ କେମିତି ସବୁ କ୍ୱେଶ୍ଚନ୍ ଆପଣ ଦେଖୁ ଦେଖୁ କରିପାରୁଛନ୍ତି। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 1, ସାତବାହନ ବଂଶର ପ୍ରତିଷ୍ଠାତା ଆପଣଙ୍କର କିଏ ଥିଲେ? ଆମେ ଜାଣିଛେ ସାତବାହନ ନାଁଟାରୁ ଆପଣ ଜାଣିପାରିବେ। ଦେଖନ୍ତୁ ସିମୁକା, ସାତକର୍ଣ୍ଣି, ଶର୍ମା ସମସ୍ତେ ପୂର୍ବରୁ ନିଜ ନିଜ ନାଁ ଅନୁସାରେ ହିଁ ଆପଣଙ୍କର କରୁଥିଲେ। ତ ସାତବାହନ ମାନେ କ'ଣ ହେଇଯିବ? ସାତକର୍ଣ୍ଣି ଆପଣଙ୍କର ହେଇଯିବ। ଠିକ୍ ଅଛି, ନେକ୍ସଟ ସମ୍ରାଟ ଅଶୋକ ଯେଉଁ ଆପଣଙ୍କର ରାଜା ହେଲେ କାହାଙ୍କର ମୃତ୍ୟୁ ପରେ ଆପଣଙ୍କର ହେଇଥିଲେ? ଆମେ ଜାଣିଛେ ଦେଖନ୍ତୁ ଅପସନ୍ ଗୁଡ଼ାକୁ ଆପଣ ଦେଖିଲେ ବି କହିଦେଇପାରିବେ। ବିନ୍ଦୁସାର, ବିନ୍ଦୁସାରଙ୍କର ଡେଥ୍ ପରେ ଆପଣଙ୍କର ହେଇଥିଲେ। ଠିକ୍ ଅଛି, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚନ୍। ଆଚ୍ଛା, ଏଇ ଚନ୍ଦ୍ରଗୁପ୍ତ ମୌର୍ୟଙ୍କ ସମୟରେ କିଏ ଆସିଥିଲେ? କିମ୍ବା ଯେଉଁ ଇଣ୍ଡିକା ଇଣ୍ଡିକା ବୋଲି ଗୋଟେ ଆପଣଙ୍କର ବହିଟାକୁ ଇଣ୍ଡିକା ବୋଲି ଗୋଟେ ଆପଣଙ୍କର ବହିଟାକୁ କିଏ ଲେଖିଥିଲେ? ଆପଣ ଜାଣିଛନ୍ତି ନା ମେଗାସ୍ଥେନିସ୍। ତାହେଲେ ପଚାରିଛି ଆପଣଙ୍କର କିଏ ଆପଣଙ୍କର ଆସିଥିଲେ, ତ ମେଗାସ୍ଥେନିସ୍ ଆପଣଙ୍କର ଉତ୍ତର ହେଇଯିବ। ନେକ୍ସଟ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ଆପଣଙ୍କର କିଏ ନିର୍ମାଣ କରିଥିଲେ ବୋଲି ପଚାରିଛି। ଆମେ ଜାଣିଛେ ନା ଶେର ଶାହା ସୁରୀ, ସୁର ବଂଶର ପରୀକ୍ଷାରେ ଆପଣଙ୍କର ପଚାରେ ତ ଗ୍ରାଣ୍ଡ ଟ୍ରଙ୍କ ରୋଡ୍ ଆପଣଙ୍କର କିଏ ନିର୍ମାଣ କରିଥିଲେ ଆପଣଙ୍କର? ନା ଶେର ଶାହା ସୁରୀ ଆମେ ଆପଣଙ୍କର କରିଦେବା। ଠିକ୍ ଅଛି, ନେକ୍ସଟ ପଚାରିଛି ଲାହୋର ରିଜଲ୍ୟୁସନ୍ ଆପଣଙ୍କର ଏଇଟା ତ ମନେ ଅଛି ରେ, ଏଇଟା ମନେ ଅଛି ନା ପୂର୍ଣ୍ଣ ସ୍ୱରାଜ ଆପଣଙ୍କର କଥା ଆମକୁ ଦରକାର ପୁରା ପୂର୍ଣ୍ଣ ସ୍ୱରାଜ। 1929ରେ ଆପଣଙ୍କର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ କହିଥିଲେ। କିନ୍ତୁ ଏଠି ଆପଣଙ୍କର କ'ଣ ପଚାରିଛି ନା ମୁସଲିମ ଲିଗ୍ ସମ୍ପର୍କରେ ଆପଣଙ୍କର ପଚାରିଛି। ତ ଆମେ ଏତିକି ଜାଣିଛେ ଦେଖନ୍ତୁ 1937ରେ ସେମିତି କିଛି ଆପଣଙ୍କର ହେଇନଥିଲା। 1932 ତରେ ଗୋଲଟେବୁଲ ବୈଠକ ସମୟରେ, 1945 ବି ନୁହେଁ ତାହେଲେ 1940 ଆପଣଙ୍କର ଆଉ 1940 ଏମିତିକା ଏଲିମିନେଟ୍ କରିକି ଆପଣ କରିଦେଇପାରିବେ। ନେକ୍ସଟ ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇୟର୍ସ ୱାଜ୍ ଦ ଲିଆକତ ନେହେରୁ ପ୍ୟାକ୍ଟ ଆପଣଙ୍କର ସାଇନ୍? ତ ଏଇଟା 1950 ମସିହାରେ ଆପଣଙ୍କର ହେଇଥିଲା। এইটা ଆପଣଙ୍କର ମନେ ଅଛି? ମୁଁ ଆପଣଙ୍କୁ ସବୁଦିନ ସବୁ କ୍ଲାସ୍ରେ କୁହେ ନା ଦ କାଉନସିଲ୍ ଅଫ୍ ମିନିଷ୍ଟର୍ସ ଆର୍ କଲେକ୍ଟିଭଲି ରେସ୍ପନ୍ସିବୁଲ୍ ଟୁ ହୁମ୍? କ'ଣ ଲେଖା ହେଇଥାଏ? ଲୋକସଭା ଆପଣଙ୍କର। ତ ପଚାରିଛି ଏଇଟା ଏଇଟା କାହା ଆର୍ଟିକିଲ୍ ନମ୍ବର ଆପଣଙ୍କର କେତେରେ ମେନସନ୍ ଆପଣଙ୍କର ଅଛି? ଆପଣ ଏଲିମିନେଟ୍ କରିବା ପାଇଁ ଶିଖନ୍ତୁ। ଦେଖନ୍ତୁ ଆର୍ଟିକିଲ୍ ନମ୍ବର 23 ଆଉ 24 ଆପଣଙ୍କର ମନେ ଅଛି ନା? ଏଇ ଯେଉଁ କୌଣସି ବି ଲୋକକୁ ଆମେ ଜବରଦସ୍ତି କାମ କରେଇ ପାରିବା ନାହିଁ। ଦେନ୍ ଆପଣଙ୍କର ଏଇଟା ତ ରାଇଟ୍ ଟୁ ଇକ୍ୱାଲିଟି ଅଧୀନରେ ଆପଣଙ୍କର। ଦେନ୍ 60 ଆପଣଙ୍କର ମନେ ଅଛି ନା? 52ରୁ 62 ତ ଆପଣଙ୍କର ରାଷ୍ଟ୍ରପତିଙ୍କ ସମ୍ପର୍କରେ। ତାହେଲେ ବାକି ରହିଲା ଆପଣଙ୍କର କେଉଁଟା? ଦେଖୁ ଦେଖୁ କରିପାରୁଛନ୍ତି ତ? କିଛି ଅସୁବିଧା ନାହିଁ ଆପଣଙ୍କର। ଏମିତି କାହିଁ ଏଲିମିନେଟ୍ କରିଦେଲେ ଆପଣମାନେ କରିଦେଇପାରିବେ। ନ୍ୟାସନାଲ୍ ପଞ୍ଚାୟତି ଦିବସ, ପଞ୍ଚାୟତ ରାଜ ଦିବସ ଆମେ ଯେଉଁ ପାଳନ କରୁଛେ କେବେ ଆପଣଙ୍କର ପାଳନ କରୁ? ପ୍ରତ୍ୟେକ ବର୍ଷ 24 ଏପ୍ରିଲ। ଏଇଟା ଦେଖନ୍ତୁ ନ୍ୟାସନାଲ୍ ପଞ୍ଚାୟତ ରାଜ ଦିବସ ଆପଣଙ୍କୁ ପଚାରିଛି। ଏଇ ଯେଉଁ ନୀତି ଆୟୋଗର ଚେୟାରମ୍ୟାନ୍ ଆପଣଙ୍କର କିଏ? ଆମେ ଜାଣିଛେ ନା ପ୍ରଧାନମନ୍ତ୍ରୀ ହେଉଛନ୍ତି ଆପଣଙ୍କର ନୀତି ଆୟୋଗର ମୁଖ୍ୟ ବା ଆମେ ଚେୟାରମ୍ୟାନ୍ ବୋଲି ଆମେ କହିଥାଉ। ନେକ୍ସଟ
ପଚାରିଛି ସବୁଠାରୁ ଦୂରରେ, ଆମେ ଜିଓଗ୍ରାଫିରେ ସବୁବେଳେ ପଢ଼ିଛେ ନା ରେ, ସବୁଠୁ ଦୂରରେ ଆପଣଙ୍କର କେବେ ରହିଥାଏ? ସବୁଠୁ ଦୂରରେ ପିଲାମାନେ ତରବର ହେଇକି ଆପଣଙ୍କର କରିଦେବେ, ଡିସେମ୍ବର କରିଦେବେ ତ ଭୁଲ ହେଇଯିବ ନା। ମନେ ଅଛି ଜୁଲାଇ ମାସରେ ହିଁ ଆପଣଙ୍କର, ଜୁଲାଇ ମାସରେ ହିଁ ସବୁଠାରୁ ଦୂର ପଟେ ଆପଣଙ୍କର ଥାଏ, ଡିସେମ୍ବର ମାସରେ ସବୁଠାରୁ ପାଖ ପଟେ ଆପଣଙ୍କର ହେଇଥାଏ। ଠିକ୍ ଅଛି। ନେକ୍ସଟ ପଚାରିଛି ଆପଣଙ୍କର ହ୍ୱିଚ୍ ଅଫ୍ ଦ ଫଲୋଇଂ ଲେୟର୍ସ ଅଫ୍ ଦ ଆର୍ଥ ଇଜ୍ ରେସ୍ପନ୍ସିବୁଲ୍ ଫର୍ ଟେକ୍ଟୋନିକ୍ ପ୍ଲେଟ୍ ମୁଭମେଣ୍ଟ। ମାନେ ଯେଉଁ ଆପଣଙ୍କର ଯେଉଁ ଆମେ ଜାଣିଛେ ପୃଥିବୀରେ ବହୁତ ସାରା ପ୍ଲେଟ୍ ରହିଛି। କେମିତିକା ପ୍ଲେଟ୍? ନା ଲିଥୋସ୍ଫେରିକ୍ ପ୍ଲେଟ୍ ଆପଣଙ୍କର ଅଛି। ଆଉ ପ୍ଲେଟ୍ ମାନଙ୍କର ମୁଭମେଣ୍ଟକୁ ଆମେ କ'ଣ ବୋଲି କହୁରେ? ନା ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି ଆପଣଙ୍କର କହିଥାଉ। ତ ଏ ପ୍ଲେଟ୍ ଗୁଡ଼ା ମୁଭମେଣ୍ଟ ଆପଣଙ୍କର କେଉଁଠି କରେ ବୋଲି ଆମକୁ ପଚାରି। ସୋ କ୍ରଷ୍ଟରେ ତ ଆମେ ରହୁଛେ, କ୍ରଷ୍ଟରେ ତ ମୁଭମେଣ୍ଟ ଗୁଡ଼ାକୁ ଆମେ ଦେଖିପାରୁଛେ କି ନାହିଁ? ତାହେଲେ ଆପଣଙ୍କର କେଉଁ ଜାଗାରେ ମୁଭମେଣ୍ଟ ଆପଣଙ୍କର କରିଥାଏ? ନା ମାଣ୍ଟାଲରେ ଆପଣଙ୍କର କରେ। କେଉଁ ଜାଗାରେ କରେ? ନା ମାଣ୍ଟାଲରେ ଆପଣଙ୍କର କରିଥାଏ। ଠିକ୍ ଅଛି। ନେକ୍ସଟ କହୁଛି ଯେ ହ୍ୱିଚ୍, ଦେଖ କେଉଁ ଲାଇନ୍ଟା ଆପଣଙ୍କର ହ୍ୱିଚ୍ ଇଜ୍ ଏନ୍ ଇମାଜିନାରୀ ଲାଇନ୍ ଏକ୍ସଟେଣ୍ଡେଡ୍ ଫ୍ରମ୍ ନର୍ଥ ପୋଲ୍ ଟୁ ସାଉଥ ପୋଲ୍। ଆପଣଙ୍କ ଦେଖନ୍ତୁ এইটা ହେଉଛି ଆପଣଙ୍କର ଇଷ୍ଟ, এইଟା ହେଉଛି ଆପଣଙ୍କର ୱେଷ୍ଟ, এইଟା ଆପଣଙ୍କର ନର୍ଥ, এইଟା ଆପଣଙ୍କର ସାଉଥ। ନର୍ଥରୁ ସାଉଥ ଆଡ଼କୁ ଯେଉଁ ଲାଇନ୍ଟା ଆପଣଙ୍କର ଯାଇଛି ତାକୁ ଆମେ ଆପଣଙ୍କର କ'ଣ ବୋଲି କହୁ? ପ୍ରାଇମ୍ ମେରିଡ଼ିଆନ୍ ବୋଲି ଆପଣଙ୍କର କହୁନାରେ, କ'ଣ ବୋଲି କହୁ? ପ୍ରାଇମ୍ ମେରିଡ଼ିଆନ୍ ବୋଲି ଆପଣଙ୍କର କହିଥାଉ। କିନ୍ତୁ ଏଠି ଆପଣଙ୍କର ପଚାରି ଦେଖନ୍ତୁ କ୍ୟାଲେଣ୍ଡର ଡେ ପଚାରିଛି, ଡେ ଡେ। ଠିକ୍ ଅଛି। ତ ଡେ ମାନେ ଡେଟ୍ ଗୁଡ଼ା ଆପଣଙ୍କର ଯେଉଁ ଚେଞ୍ଜ ହୁଏ ତାକୁ ଆମେ କ'ଣ ବୋଲି କହୁ? ଇଣ୍ଟରନ୍ୟାସନାଲ ଡେଟଲାଇନ୍ ବୋଲି ଆମେ କହିଥାଉ। କ'ଣ ବୋଲି କହୁରେ? 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଡେଟଲାଇନ୍ ଆପଣଙ୍କର ରହିଅଛି। ନେକ୍ସଟ ପଚାରିଛି ଇନ୍ ହ୍ୱିଚ୍ ଅଫ୍ ଦ ଫଲୋଇଂ ଇୟର୍ ୱାଜ୍ ଦ ଡିସ୍କଭରି ଅଫ୍ ଦ ଫାଷ୍ଟ ଓଜୋନ୍ ହୋଲ୍ ଆନାଉନ୍ସଡ୍। এইটা 1985 ମସିହାରେ ଆପଣଙ୍କର ହେଇଥିଲା। ଠିକ୍ ଅଛି। ପଚାରିଛି ହ୍ୟୁମିଡିଟିକୁ ମାପିବା ପାଇଁ ଆମେ କେଉଁ ଯନ୍ତ୍ରକୁ ବ୍ୟବହାର ଆପଣଙ୍କର କରୁ? ବାୟୁମଣ୍ଡଳର ହ୍ୟୁମିଡିଟିକୁ ମାପିବା ପାଇଁ କ'ଣ କରୁ? ହାଇଗ୍ରୋମିଟର। ଆପଣ ଯେମିତି ଏଟମୋସ୍ଫେରିକ୍ ପ୍ରେସରକୁ ମାପିବା ପାଇଁ ବାରୋମିଟର, ସେମିତି ହ୍ୟୁମିଡିଟିକୁ ମାପିବା ପାଇଁ ଆମେ କ'ଣ କରିଥାଉ? ନା ହାଇଗ୍ରୋମିଟର ଆପଣଙ୍କର କରିଥାଉ। ଠିକ୍ ଅଛି, ଭେରି ଗୁଡ୍। ତାପରେ ଦେଖନ୍ତୁ ପଚାରିଛି ଯେ ହଟ୍ ସ୍ପ୍ରିଙ୍ଗ ମାନେ ଆପଣଙ୍କର ଏଇ ଯେଉଁ ମାଟି ତଳପଟୁ ଯେଉଁ ଶକ୍ତିଟାକୁ ଆମେ ଆପଣଙ୍କର ପାଉ ତାକୁ ଆମେ କ'ଣ ବୋଲି କହୁରେ? ଭୂତାପଜ ଶକ୍ତି ବୋଲି ଆପଣଙ୍କର କହିଥାଉ ନା, ଭୂତାପଜ। ତାହେଲେ ଉତ୍ତର ଆପଣଙ୍କର କ'ଣ ହେଇଯିବ? ଜିଓଥର୍ମାଲ। ଏଠି ଯଦି ଅଲ୍ କରିଦେଲେ ତ ଭୁଲ ହେଇଯିବ ନା ଆପଣଙ୍କର। ଠିକ୍ ଅଛି। ନେକ୍ସଟ ତାହେଲେ ସବୁଗୁଡ଼ା ଆପଣ ଦେଖୁ ଦେଖୁ କରିପାରୁଛନ୍ତି କି ନାହିଁ? ମାନେ ମ୍ୟାକ୍ସିମମ୍ ଆପଣମାନେ ଉତ୍ତର କରିପାରୁଛନ୍ତି କି ନାହିଁ? କରିପାରୁଥିବେ। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ। ଧନ୍ୟବାଦ। ଥ୍ୟାଙ୍କ ୟୁ।